ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ଆପଣଙ୍କୁ ଆମ ଚ୍ୟାନେଲ୍ ମଧୁ ଟିପ୍ସକୁ ସ୍ୱାଗତ କରୁଛି। ଖରାଦିନର ପ୍ରବଳ ତାତି ପରେ ସମସ୍ତଙ୍କ ନଜର ବର୍ଷା ଋତୁ ଉପରେ ପଡ଼ିଥାଏ। କିଛି ଲୋକ ଏହି ଋତୁକୁ ମନ ଭରି ଉପଭୋଗ କରୁଥିବା ବେଳେ କିଛି ଲୋକ କିପରି ଭାବରେ ନିଜର ତ୍ୱଚାକୁ ଯତ୍ନ ନେବେ, ସେ ନେଇ ଚିନ୍ତିତ ରହିଥାନ୍ତି। ତାହେଲେ ଆଜି ଆମେ ଜାଣିବା, ବର୍ଷା ଦିନରେ ଆମେ ଆମର ତ୍ୱଚାକୁ କିପରି ଯତ୍ନରେ ରଖିପାରିବା। ତାହେଲେ ଚାଲନ୍ତୁ ଜାଣିବା। ବର୍ଷା ଦିନରେ ଯଥାସମ୍ଭବ ଚେଷ୍ଟା କରିବେ ବର୍ଷାରେ ନ ଭିଜିବାକୁ, କାରଣ ଏହା ତ୍ୱଚା ଏବଂ ଚୁଟି ପାଇଁ ବିଲକୁଲ ଭଲ ନୁହଁ। ବର୍ଷାରେ ଭିଜିବା ଦ୍ୱାରା ତ୍ୱଚା କଳା ପଡ଼ିଯାଏ। ଯଦି ବି ବର୍ଷାରେ ଭିଜିବେ, ତେବେ ଘରକୁ ଗଲା ପରେ ଆଣ୍ଟିବ୍ୟାକ୍ଟେରିଆ ଫେସ୍ ୱାଶ୍ରେ ନିଜ ତ୍ୱଚାକୁ ସଫା କରିବେ। ବର୍ଷା ଦିନରେ ବେସନ, ଅଟା କିମ୍ବା ଚନ୍ଦନ ପାଉଡ଼ର, ମହୁ, ଗୋଲାପ ଜଳ ଏବଂ ଲେମ୍ବୁ ରସ ମିଶାଇ ନିଜ ତ୍ୱଚାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖି ଏହାକୁ ଥଣ୍ଡା ପାଣିରେ ଧୋଇ ନେବେ। ଘରକୁ ବାହାରିଲା ବେଳେ ସାଙ୍ଗରେ ଛତା ଏବଂ ମଶ୍ଚରାଇଜିଂ ଟିସୁ ନେବା ପାଇଁ ଯେପରି ଭୁଲି ନଯାଆନ୍ତି। ଦିନକୁ ଦୁଇଥର ଫେସ୍ ୱାଶ୍ରେ ମୁହଁ ଧୋଇବାକୁ ଚେଷ୍ଟା କରିବେ। ହେଭି ମେକଅପ୍ ବର୍ଷା ଦିନରେ ବ୍ୟବହାର କରିବେ ନାହିଁ, ଏହା ତ୍ୱଚା ପାଇଁ ଭଲ ନୁହେଁ। ଦିନକୁ 7ରୁ 8 ଗିଲାସ ପାଣି ପିଇବା ସହିତ ଖାଇବା ପ୍ରତି ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଏଇ ଥିଲା ଆଜିର ଟିପ୍ସ। ଯଦି ଆପଣମାନଙ୍କୁ ଆଜିର ଟିପ୍ସ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।